ଆପଣମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଯୌଗିକ ମୌଳିକ ପଦାର୍ଥ ସମ୍ପର୍କିତ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଲୁଣ, ଯାହା ଦୈନନ୍ଦିନ ଜୀବନରେ ଲୁଣର ଆବଶ୍ୟକତା ରହିଛି, ଖାଦ୍ୟରେ ଆମେ ଲୁଣ ନ ପକାଇଲେ ଖାଦ୍ୟ ସ୍ୱାଦିଷ୍ଟ ହୁଏ ନାହିଁ, ରୁଚିକର ହୁଏ ନାହିଁ। ଯେକୌଣସି ଖାଦ୍ୟରେ ଲୁଣର ଆବଶ୍ୟକତା ରହିଛି, ସେଇ ଲୁଣ ଯୌଗିକ ପଦାର୍ଥ ନା ମୌଳିକ ପଦାର୍ଥ କିପରି ଜାଣିବା, ମୌଳିକ ପଦାର୍ଥର ସଂଜ୍ଞାକୁ ପ୍ରଥମେ ମନେ ପକାଇବା। ମୌଳିକ ପଦାର୍ଥ କହିଲେ ଆମେ କ'ଣ ବୁଝିବା, ଯେଉଁ ପଦାର୍ଥରେ ସମଜାତୀୟ ପରମାଣୁ ରହିଛି ତାହା ମୌଳିକ ପଦାର୍ଥ। ଯେଉଁ ପଦାର୍ଥରେ ଗୋଟିଏ ପ୍ରକାର ପରମାଣୁ ରହିଛି ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥ କିନ୍ତୁ ଅଲଗା, ଯୌଗିକ ପଦାର୍ଥରେ ଦୁଇ ବା ତତ୍ୱଧିକ ମୌଳିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହା ଯୌଗିକ ପଦାର୍ଥ। ତେଣୁ ଏଠାରେ ଲୁଣର କ'ଣ କ'ଣ ଉପାଦାନ ରହିଛି, ଲୁଣର ଆଣବିକ ସଂକେତ ହେଉଛି NaCl, ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ଼, ଯେଉଁଥିରେ ସୋଡ଼ିୟମ୍ ଓ କ୍ଲୋରିନ୍ 1:1 ଅନୁସାରେ ମିଶିକରି ଅଛି। ତେଣୁ ଲୁଣର ଗୁଣ ସୋଡ଼ିୟମ୍ କ୍ଲୋରିନ୍ର ଗୁଣଠାରୁ ଅଲଗା। ତେଣୁ ଲୁଣ ହେଉଛି ଗୋଟିଏ ନୂତନ ପଦାର୍ଥ, ସୋଡ଼ିୟମ୍ ହେଲା ମୌଳିକ ପଦାର୍ଥ, କ୍ଲୋରିନ୍ ହେଲା ମୌଳିକ ପଦାର୍ଥ। ସୋଡ଼ିୟମ୍ରେ କେବଳ ସୋଡ଼ିୟମ୍ର ପରମାଣୁ ରହିଛି, କ୍ଲୋରିନ୍ରେ କେବଳ କ୍ଲୋରିନ୍ର ପରମାଣୁ ରହିଛି। ଯେତେବେଳେ ସୋଡ଼ିୟମ୍ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା ଦ୍ୱାରା 1:1 ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ NaCl ସୋଡ଼ିୟମ୍ କ୍ଲୋରାଇଡ଼ ସୃଷ୍ଟି କରୁଛନ୍ତି, ସେତେବେଳେ ଲୁଣର ଗୁଣ ସମ୍ପୂର୍ଣ୍ଣ ଅଲଗା ହେଉଛି। ତେଣୁ ଲୁଣ ଗୋଟିଏ ଯୌଗିକ ପଦାର୍ଥ, ଲୁଣ ମୌଳିକ ପଦାର୍ଥ ହେବ ନାହିଁ, ଲୁଣ ହେବ ଏକ ଯୌଗିକ ପଦାର୍ଥ। କାରଣ ଲୁଣରେ ସୋଡ଼ିୟମ୍ କ୍ଲୋରିନ୍ 1:1 ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ସୃଷ୍ଟି ହୋଇଛି ନୂତନ ପଦାର୍ଥ ଲୁଣ। ସେଥିପାଇଁ ଆମେ ଲୁଣକୁ ଯୌଗିକ ପଦାର୍ଥ କହିବା, ଦୁଇ ବା ତତ୍ୱଧିକ ମୌଳିକ ପଦାର୍ଥ। ତେଣୁ ଏଠାରେ ଦୁଇଟି ମୌଳିକ ପଦାର୍ଥ ସୋଡ଼ିୟମ୍ ଓ କ୍ଲୋରିନ୍ 1:1 ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଲୁଣ ସୃଷ୍ଟି ହେଲା। ତେଣୁ ଲୁଣ ହେଉଛି ଏକ ଯୌଗିକ ପଦାର୍ଥ। ଏହିପରି ଆମେ ମୌଳିକ ଓ ଯୌଗିକ ପଦାର୍ଥକୁ ଜାଣିପାରିବା। ମୌଳିକ ପଦାର୍ଥ ସମଜାତୀୟ ପରମାଣୁରେ ଗଠିତ, ଯୌଗିକ ପଦାର୍ଥ ଦୁଇ ବା ତତ୍ୱଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟାରେ ସଂଯୁକ୍ତ ହୋଇ ସୃଷ୍ଟି ହେଉଥିବା ନୂତନ ପଦାର୍ଥ ହେଉଛି ଯୌଗିକ ପଦାର୍ଥ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡ଼ି ଟିଚିଂ ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।